ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଗାଁ ଘରର ଏମିତି ରନ୍ଧା ମାଛ ଖାଇଛନ୍ତି କି ଆପଣମାନେ? ଓଡ଼ିଆ ଘରର ରେସିପି ପତିରି ଉଳେଇ ମାଛ। ଚାଲନ୍ତୁ, ମୁଁ ବତେଇବି ଆଜି ଆମ ଷ୍ଟାଇଲରେ ରାନ୍ଧିବା। ଆମ କଢ଼େଇ ଗରମ ହେଇଗଲା ପରେ ନା ଆମେ ତେଲ ଦେବା। ତେଲ ହେଇସାରିଲା ପରେ, ଟିକେ ପାଚିଗଲା ପରେ ମାଛ ଭାଜିବା। ମାଛ ଭଜାଟି ଆମର ହେଇଗଲା। ହେଇଗଲା ପରେ ତାକୁ ଆମେ କାଢ଼ିଦେଲେ। କାଢ଼ି ସାରିଲା ପରେ ନା ଆମେ ତା ଦେହରେ ଟିକେ ଦେବା, ମାନେ କଢ଼େଇ ଟିକେ ତାତିଗଲା ପରେ ତେଲ ଦେବା। ତେଲ ପରେ ଗୋଟା ଜିରା ଦେବେ କିଛି। ତାପରେ ଆପଣ ଟିକେ ତା ଦେହରେ ପିଆଜ ପକାଇବେ। ପିଆଜ ଟିକେ ଭାଜିବେ ଭଲ ଭାବରେ। ଟିକେ ଭାଜି ହେଇଗଲା ପରେ ନା ଟିକେ ଚିନି ଦେବେ, କାହିଁକିନା ଟିକେ ତରକାରୀଟା ଟିକେ କଲର୍ ଆସେ ଭଲ। ତାପରେ ଟମାଟୋ ଦେଇଦେଲେ। ଟମାଟୋ ଦେଇ ସାରିଲା ପରେ ଟିକେ ଭଲସେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଆପଣ ଟିକେ କଲର୍ ଗୁଣ୍ଡ ପକାଇଲେ ବି ଟିକେ ଭଲ ଆସିବ, ମାନେ କଲର୍ଟା। ହେଇସାରିଲା ପରେ ତାକୁ ଟିକେ ଡଙ୍ଗା ଡଙ୍ଗି କରିଦେଇକି ଟିକେ ମସଲା ଟିକେ ଭଲସେ କଷିଲା ଭଳିଆ ହେଇଯିବ। ତା ଦେହରେ ଦେବେ ଆମେ ଖଟା ପାଣି। ଖଟା ପାଣି ଦେଲା ଦେହରେ ତାପରେ ଟିକେ ଖଟା ପାଣି ଟିକେ ଫୁଟି ଆସିବ। ତାପରେ ମାଛ ପକାଇବେ। ମାଛ ପକାଇଲା ପରେ ନା ଆପଣ ତାପରେ ଟିକେ ଚିନି ଦେବେ, କାହିଁକିନା ଖଟା ମିଠା ଟିକେ ଲେବୁଲ୍ ଠିକ୍ ଠାକ୍ ରହିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ମାଛ ଆମର ପ୍ରସ୍ତୁତ ହେଇଗଲା। ଏବେ ତ ମୁଁ ଯାଉଛି ଖାଇବି, ଆପଣମାନେ ଯାଆନ୍ତୁ କରିକି ଖାଇବେ। ରହିଲେ, ଜୟ ଜଗନ୍ନାଥ।